কথা যেতিবা নিৰ্বাচন হুই কেৱল মোদীজী নুতি বিজেপি দলৰ বহু তুংগ নেতা আছে ওড়িশা আছিল যেতিয়া মোদীজী আঠৰ ভাৱে নবীন ওলালোচনা কৰাৰ ওডাৰ বিজে ডি চৰকাৰ গোটেই পোডা জেনেৰেটৰ বোলে কৈছিলে পাড়ি কৰি ফোপাডি দগোপসাগৰ বুলি কৈছিল ଏବଂ ଓଡ଼ିଶାରୁ ସେ ଟାର୍ଗେଟ୍ ଦେଇଥିଲେ ଯେ ଶହେ କୋଡ଼ିଏରୁ ଅଧ ଶହେ କୋଡ଼ିଏରୁ ଅଧିକ ଆସନ ନିଶ୍ଚିତ ଭାବରେ ସେମାନେ ଦଖଲ କରିବେ ବୋଲି କାରଣ ତାଙ୍କର ସ୍ଲୋଗାନ ଓଡ଼ିଶା ସୁଫାର ଓଡ଼ିଶା ୱାଜ କନସର୍ଣ୍ଣ ତାଙ୍କର ସ୍ଲୋଗାନ ଥିଲା ଏଥର ଶହେ କୋଡ଼ିଏ ଯୁକ୍ତ କିନ୍ତୁ ଦେଖାଗଲା ଯେ ସେମାନେ ଶହେ କୋଡ଼ିଏ ଯୁକ୍ତ ତ ହେଇପାରିଲେନି ମାନେ କୋଡ଼ିଏରୁ ଅଧିକ ସିଟ୍ ବି ଜିତିବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇଯାଇଥିଲା ଏଥର ମଧ୍ୟ ସେଭଳି ଭାବରେ ପୂର୍ବରୁ ଘୋଷଣା କରିଛନ୍ତି କେବଳ ମୋଦିଜୀ ନୁହେଁ ମୋଦିଜୀଙ୍କ ପ୍ରେରଣାରେ ଏବଂ ତାଙ୍କଠୁ ସାହସ ପାଇକରି ଆମର ବିଜେପିର ସବୁ ନେତା ସ୍ଥାନୀୟ ଓଡ଼ିଶାର ପ୍ରେସିଡେଣ୍ଟଙ୍କଠୁ ଆରମ୍ଭ କରି ସମସ୍ତେ ଘୋଷଣା କରିଛନ୍ତି ଯେ ଏଥର ଓଡ଼ିଶାରୁ ସେ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ପରାଜିତ କରିବେ ଏବଂ ନବୀନଙ୍କର ଏଇଟା ହେବ ଶେଷ ନିର୍ବାଚନ ଏପରିକି জুন চাৰি তাৰিখ নবীন এসপায়াৰী ডেট বুলি কৈছিল ক্ষমতাৰে এসপায়াৰী ডেট বুলি এথৰ বিজেপি চৰকাৰ যেতিয়া ওড়িশাৰে প্ৰতিষ্ঠিত হ'ব মোদীজী নিজে আচিব কেন্দ্ৰৰ অন্য়েটা মানে আচিব এঠি শপথ উৎসৱ যোগদেৱাপাই তুমি সেনে নবীন ওপ বহু প্ৰকাৰ বিদ্ৰপ কৰ বহু প্ৰকাৰ কটু সমালোচনা କରିଆସୁଛନ୍ତି ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ କରୁଛନ୍ତି କିନ୍ତୁ ଦେଖାଯାଉଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଚେର ଏତେ ଗଭୀର ବ୍ୟାପି ଯାଇଛି ଯେ ତାକୁ ତାଙ୍କୁ ଉପାଡ଼ିକରି ଫୋଭାଡ଼ିବା ବହୁତ କଷ୍ଟ ହେବ କାରଣ ନବୀନଙ୍କର ସବୁଠୁ ବଡ଼ ପରିଚୟ ହେଉଛି ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ ଏବଂ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶା ଲୋକ କେତେ ଭଲ ପାଆନ୍ତି সে তাঁর জীবদশার বি প্রমাণিত করলে বিজুব যেত দেহান্তলা সেশা কেতে পরিমাণে শোকাকূল হয়ে উঠি লা তা সমস্ত অনুভব করছেন তেমন বিজুবাবু প্রত্যেক ওড়িয়ার শিরা প্রশিরার স প্রত্যেক ওড়িয়ার ধবনীরা বিজুবাবু যে প্রবাহিত হচ্ছেন এতেরের সন্দেহ নাই। তেমন সেই দৃষ্টি নবীন এপর্যন্ত যে শাসন ক্ষমতায় রয়েছেন পাছৰে মিজুবাবুক মানে বিজু লিগাচি সেই বিজু লিগাচি পাই হি নবীন বাবু নিৰাপদৰে শাসন কৰো প্ৰতিষ্ঠিত কৰিবশা বাচী উন্নতি কৰিব বহু উদ্যম কৰি যা দেখা দে অনা দল ସେମାନେ କେବଳ ନିର୍ବାଚନ ବେଳେ ନିଜକୁ ପ୍ରସ୍ତୁତ କରୁଥିଲାବେଳେ ବିଜେପି ବିଜେଡ଼ି ଦଳ ହେଉଛି ଗୋଟିଏ ଦଳ ଯିଏକି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ମାନେ ନିର୍ବାଚନ ଯେଉଁଦିନ ସରୁଛି ତା ପରଠୁ ସେମାନେ ଆରମ୍ଭ କରିଦେଉଛନ୍ତି ଜନସାଧାରଣଙ୍କ ସହିତ କଣ୍ଟ୍ରାକ୍ଟ କରିବା ଜନସାଧାରଣଙ୍କ ପାଇଁ ମାନେ ଭଲ ଭଲ ସ୍କିମ୍ କରିବା ଜନସାଧାରଣଙ୍କ ସହିତ ଜନ ଓଡ଼ିଶାର ଜନସାଧାରଣ କିଭଳି ଭାବରେ ଆଗେଇ ପାରିବେ ତେଣୁ ସେ ମାନେ ବର୍ଷ ତମାମ ନବୀନ ସରକାର ଯେ ଲୋକଙ୍କ ପାଇଁ କାମ କରୁଛନ୍ତି ଏଥିରେ ସନ୍ଦେହ ନାହିଁ ତେଣୁକରି ବିରୋଧୀ ଦଳମାନେ ଏ ଭିତରେ ଏଇ ଏଇ ନବୀନ ପଟ୍ଟନାୟକଙ୍କର ଏଭଳି କାର୍ଯ୍ୟକଳାପ ଫଳରେ ଆଉ ନିଜର ଆସନ ଜମାଇବା ପାଇଁ କୌଣସି ସ୍ପେସ୍ ପାଇପାରୁନାହାନ୍ତି ଯାହାଫଳରେ କି ସେମାନେ ଅତିମାତ୍ରାରେ ବିଚଳିତ ହୋଇଯାଉଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସେମାନଙ୍କର ଗୋଟିଏ ବଡ଼ ପଏଣ୍ଟ ହେଇଛି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଏ ନଦୀବାଟା ହେଉଛି ଗୋଟିଏ ଗୁରୁତର ଅପରାଧ ବୋଲି ସେମାନେ ଭାଷଣ ଦେଉଛନ୍ତି କିନ୍ତୁ ଆୟୁଷ୍ମାନ ଭାରତଠୁ ଓଡ଼ିଶାର ଲୋକମାନେ କିଭଳି ଭାବରେ ଉପକୃତ ହେଉଛନ୍ତି ନବୀନଙ୍କର ସ୍କିମ୍ରେ ଯେଉଁ ସ୍ୱାସ୍ଥ୍ୟ ଯେଉଁ ବିଜୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନବୀନଙ୍କର ଯେଉଁ ପଦକ୍ଷେପ ସେଥିରେ ଓଡ଼ିଶାର ଲୋକମାନେ ଜନସାଧାରଣ ଗରିବ ଲୋକମାନେ କିଭଳି ଭାବରେ ଉପକୃତ ହେଉଛନ୍ତି ସେଗୁଡ଼ାକ ପ୍ରମାଣିତ ହେଉଛି ବାରମ୍ବାର ତେଣୁକରି ବର୍ତ୍ତମାନ ଓଡ଼ିଶାର ଗୋଟିଏ ମୂଲିଆ ବି ଯାଇକିରି ଭାରତବର୍ଷର ଯେକୌଣସି ବଡ଼ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ ହେବାର ଫ୍ୟାସିଲିଟି ପାଇପାରୁଛି ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନବୀନଙ୍କ ବିରୁଦ୍ଧରେ ସେମାନଙ୍କର କିଛି କହିବାର ନାହିଁ ସେମାନେ କେବଳ ନିଜେ ବାହାଦୁରୀ ଦେଖିବା ଆସ୍ଫଳନ ମାରିବା କଥା ଛଡ଼ା ନବୀନଙ୍କର ବିରୁଦ୍ଧରେ କୌଣସି କଥା ସେମାନେ କହିବା ପାଇଁ ମାନେ ସୁଯୋଗ ପାଉନାହାନ୍ତି ଯଦିଓ ସେ ଟାଣୁଟାରିକିରି ବିଭିନ୍ନ ଅଭିଯୋଗ କରୁଛନ୍ତି ତଥାପି ଜନସାଧାରଣ ତାକୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି ଓଡ଼ିଶାରୁ ବିଜେଡ଼ି କି ମୂଳୋତ୍ପାଟନ କରି ସେ ବିଜେପି କି ଏଠି ଆସନ ଜମେଇବେ ଓଡ଼ିଶାର ସେ ଆସନରେ ବିଜେପି କି ଅଭିଷ୍ୟକ୍ତ କରାଇବେ ସେଭଳି ମାନେ ଘଟଣା ଓଡ଼ିଶାରେ ଘଟିବା ହେଉଛି ଗୋଟେ ଦିବା ସ୍ୱପ୍ନ ବୋଲି ଯାହା ନବୀନଙ୍କୁ କହିଛନ୍ତି ତାହା ହିଁ ସତ୍ୟ କାରଣ ଓଡ଼ିଶାରେ ଓଡ଼ିଆ ବା ଓଡ଼ିଆ ଓଡ଼ିଶାର ଜନସାଧାରଣ ଏତେ ପରିମାଣରେ ନବୀନଙ୍କୁ ଭଲ ପାଆନ୍ତି ବା ବିଜୁଙ୍କୁ ଭଲ ପାଉଥିଲେ ଏବଂ ଏବେ ନବୀନଙ୍କୁ ଭଲ ପାଉଛନ୍ତି ସେମାନଙ୍କର ତା ଓଡ଼ିଶାବାସୀଙ୍କର ନବୀନଙ୍କ ସହିତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ବିଜୁଙ୍କ ପରିବାର ପ୍ରତି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି এবং যে আটাচমেন্টটা সহজে ছিন্ড বা কষ্টসাধ্য কষ্টসাধ্য সম্পূর্ণরূপে কষ্টসাধ্য এবং অসম্ভব সেই দৃষ্টি মোদিবাবু আসি যা ভাষণ দেবে দুতু সেখানে কিছু অসুবিধা নাই কারণ গণতন্ত্র রাষ্ট্রের সমস্ত অধিকার অ এবং এথর নিশ্চিত ভাবে মোদীজি নবীন কে প্রচণ্ড ভাব আঘাত দেওয়া চেষ্টা করবে କିନ୍ତୁ ତାର ଫଳ କିଛି ହେବନି ମାନେ ତାଙ୍କର ଯେତେ ସବୁ ଅଭିଯୋଗ ହେବ ବା ଯାହା ସବୁ କହିବେ ସେଗୁଡ଼ାକ ପାଣି ଫୋଟକା ଭଳି ମିଳିଯିବ ତେଣୁ ସେଇ ଦୃଷ୍ଟିରୁ ମୋଦିଜୀଙ୍କର ଗସ୍ତ ବା ମୋଦିଜୀଙ୍କର ରୋଡ଼ ଶୋ ମୋଦିଜୀଙ୍କର ଭାଷଣ ଓଡ଼ିଶାର କିଛି ଭୋଟଦାତାମାନଙ୍କ ଉପରେ ସାମାନ୍ୟ ପ୍ରଭାବ ପକାଇଲେ ମଧ୍ୟ ନବୀନଙ୍କ ସ୍ଥାୟିତ୍ୱ ଉପରେ ପ୍ରଭାବ ପକାଇବାର କୌଣସି ସୂଚନା ମୁଁ ଦେଖିପାରୁନାହିଁ এবং কদাপি তা হব না মানে আটলিষ্ট এই আগামী নির্বাচনের সেভাবে কিছু ঘটনা ঘটবে না বলে দৃঢ় নিশ্চিত ভাবেপারি